ଆଜି ତୋତେ ଗପ ଶୁଣିବାକୁ ଚାହୁଁଛି। ଆପଣ ମନ ଦେଇକି ତାକୁ ଦେଖିବେ ଶୁଣ। ଦିନେ ଗୋଟେ ଗାଁରେ ଗୋଟେ ଟୁଆଁ ଆଉ ଟୁଇଁ ରହୁଥିଲେ। ଯେନ୍ ଟୁଆଁ ପଚାରିଲା, ଭଉଣୀ ଦିଦି ମୋର କାଳେ ଚକୁଳି ପିଠା ଖାଇବାକୁ ମନ ହେଲାନି ମ, ତୁ ଟିକେ ଚକୁଳି ପିଠା କରିଦେ। ତା ଦିଦି କହିଲା, ଆରେ ଭାଇ ବିରି ତ ନାହିଁ, ଚାଉଳ ତ ନାହିଁ, ଆଉ କାଠ ତ ନାହିଁ, ଆଉ ଛେଚିବା ପାଇଁ ତ ନାହିଁ, ଆମେ କ'ଣ କରିବା? ଏମିତି କହିଲା ତ ସେ କହିଲା, ଚାଲେ ଆମେ ବିରି ଆଣି ଦେଇକି ସେ ଗୋଟି ଦେଇକି ଥୋଇ ଦେଇକି ଆମେ କାଠ ଆଣିକି ଧୁଆ। ସେମାନେ ସେ କଲେ। ତାପରେ କାଠ ଆଣିକି ଗଲା ବେଳକୁ ତାପରେ ବାଘ ମାମୁଁ ଶୋଇଥିଲା। କହିଲେ, ମୋ ଜଙ୍ଗଲରେ କିଏ ରେ? ସେ କହିଲା, ଆମେ ଟୁଆଁ ଟୁଇଁ। କ'ଣ ପାଇଁ ଆସିଛ? ଆମେ କାଠ ନେବାକୁ ଆସିଛୁ, ପିଠା ଖାଇବୁ ବୋଲି। ଯେମିତି କହିଲା ପିଠା ଖାଇବାକୁ, ସେ ବାଘ ମାମୁଁ କହିଲା, ମୋତେ ଦିଟା ପିଠା ଦେବଟି? ସେ କହିଲା ହଁ। ତମେ ରାତି ବେଳକୁ ଆସିବ, ଆମେ ଦେଖିବୁ। ଏମିତି ଆଉ କିଛି କହିଲେନି। ଏମିତି କହିଲେନି। ତାପରେ ଗଲେ ଖାଇଲେ। ତାପରେ ଖାଉ ସବୁ ପିଠା ଖାଇଦେଲେ। ଆଉ ତ ନାହିଁ, କାଠ 2-3ଟା ପଡ଼ିଛି ଘରେ। କହିଲେ, ହାତ ଧୋଇକି ଆସିଲା ଆଉ କହିଲେ, ଟୁଆଁର ମନେ ପଡ଼ିଲା। ଆରେ ଭାଇ, ଟୁଆଁର ମନେ ପଡ଼ିଲା। ଆରେ ଭଉଣୀ, ବାଘ ମାମୁଁ ତ କହିଥିଲା ତା ପାଇଁ 2ଟା ପିଠା ରଖିଦେ। ଆମେ ତ ଖାଉ ସବୁ କେତେ। ସିଏ କହିଲା, ଚାଲେ ଯା। ଆମେ ତ ନାହିଁ, ଆମ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଆଉ 2ଟା ପିଠା କରିଦେ କି? ଗୋଟେ ସପରେ ଗୋଟେ ଏଇ ଯୋଉ କୁଣ୍ଡଟେ ଥିବ, ସେଥିରେ ସପ କରିଦେବା। ବାଘ ମାଝି ବସିଲା ପଡ଼ିବ। ତାପରେ ଏମିତି କଲେ। ସେମାନେ ସପ କରିଦେଲେ। ତାପରେ 2-3ଟା ପିଠା କଲେ। ତାପରେ କହିଲେ, ତାପରେ ରାତି ବେଳକୁ ବାଘ ମାମୁଁ ଆସିଲା। ବସିଛି ଯେମିତି ଗଳି ପଇଲା। नमस्कार। मग आपको जल्दी आपको ଭଲ ଲାଗିଲା, ସବସ୍କ୍ରାଇब ଲାଇକ୍ କରନ୍ତୁ।